ତେବେ ଏସିଆ କପ୍ରେ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ପାରନ୍ତି ବିରାଟ କୋହଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ, ଏସିଆ କପ୍ 2023 ଆରମ୍ଭ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ 2 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ଖେଳିବ। ତେବେ ଏସିଆ କପ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଉପରେ ନଜର ରଖିବେ। ତେବେ ଏସିଆ କପ୍ ମାଧ୍ୟମରେ ବିରାଟ କୋହଲି ଦିନିକିଆରେ ଦ୍ରୁତତମ 13,000 ରନ୍ ପୂରଣ କରିପାରନ୍ତି। ତେବେ ବର୍ତ୍ତମାନ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ତେବେ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ କୋହଲିଙ୍କୁ ମାତ୍ର 102 ରନ୍ ଦରକାର। ତେବେ କୋହଲି ଏପର୍ଯ୍ୟନ୍ତ 265ଟି ଦିନିକିଆ ଇନିଂସରେ 12,898 ରନ୍ ସ୍କୋର କରିଛନ୍ତି। ତେବେ ଏଥିସହିତ ସଚିନ ତେନ୍ଦୁଲକର 321ଟି ଦିନିକିଆ ଇନିଂସରେ 13,000 ରନ୍ ପୂରଣ କରିଥିଲେ। ତେବେ ଏଭଳି ପରିସ୍ଥିତିରେ କୋହଲିଙ୍କୁ ତେନ୍ଦୁଲକରଙ୍କ ଏହି ରେକର୍ଡ ଭାଙ୍ଗିବାର 55ଟି ସୁଯୋଗ ରହିଛି। ତେବେ ଯଦି କୋହଲି 55ଟି ଇନିଂସରେ 102 ରନ୍ ସ୍କୋର କରନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କଠାରୁ ଆଗକୁ ଯିବେ। ବ୍ୟୁରୋ ରିପୋର୍ଟ, ଏସ୍କେ ନ୍ୟୁଜ୍ ଓଡ଼ିଆ କେ।